ସକାଳୁ ସକାଳୁ ଗାଧୋଇ ସାରି ଟିକେ ଗାଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଲି। ଦେଖନ୍ତୁ ଆମ ଗାଁ ମନ୍ଦିରର ଦୃଶ୍ୟ, ମୁଁ ତା ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଏବେ ଦେଖେଇବି। ଏଠି ଆସିକି ବସିଲେ କେତେ ଶାନ୍ତି ମିଳେ, ବହୁତ ପିସ୍ଫୁଲ୍ ଜାଗା, ବହୁତ ଭଲ ଲାଗେ ଆସିକି ବସିବା ପାଇଁ। ଦେଖନ୍ତୁ ଏଇଟା ହେଉଛି ଆମ ଗାଁର ଆମ୍ବ ତୋଟା, ଏଠୁ ଆମେ ଆସିକି ଛୁଆବେଳେ ଆମ୍ବ ବହୁତ ପାରିକି ନେଉଥାଉ। ମନ୍ଦିର ଦର୍ଶନ କରିସାରି ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ନାରାୟଣ ମାଇଙ୍କର ଦହିବରା ଆସିଯାଇଛି। ତ ସମସ୍ତେ ଆସିକି ଆମେ ଆମର ଦହିବରା ଖାଇଲୁ। ତାଙ୍କ ଦହିବରା ବହୁତ ଟେଷ୍ଟ ହୋଇଥାଏ, ପୁରୁଣା ଷ୍ଟାଇଲ୍ ଥାଏ, ତ ବହୁତ ଭଲ ଲାଗେ। ସେ ଯେତେବେଳେ ବି ଆସନ୍ତି ମୁଁ ତ ଆଗେ ବସିଥାଏ ଅନେଇକି ଖାଇବା ପାଇଁ। ତ ସମସ୍ତେ ଆମେ ଖାଇଲୁ ବସିକି। ଦେଖନ୍ତୁ ତାଙ୍କ ଦହିବରା, ତାପରେ ଆମ ରିଲେଟିଭ୍ ଜଣଙ୍କ ଘରକୁ ଯାଇଥିଲି। ଦେଖନ୍ତୁ ତାଙ୍କ ବାଡ଼ିରେ କେତେ ବାଇଗଣ ସବୁ ଲଗାଇଛନ୍ତି, ତ ବାଇଗଣ ଆଣିବା ପାଇଁ ମୁଁ ଯାଇଥିଲି। କେତେ ସୁନ୍ଦର ସୁନ୍ଦର ଫଳିଛି ଦେଶୀ ବାଇଗଣ, ଦେଖନ୍ତୁ। ତ ବାଇଗଣ ନେଇକି ଆସିଲି। ଆମ୍ବ, ଏଠି ଆମ୍ବର ଚାରା ମଧ୍ୟ କରାଯାଉଛି, ଆପଣମାନେ ଚାହିଁଲେ ଏଠୁ ଆସିକି ନେଇପାରିବେ। ଫ୍ରେସ୍ ଫ୍ରେସ୍ ବାଇଗଣ ନେଇକି ଆସିଲି ଭାରି, ତାକୁ ପୋଡ଼ିକି ଏବେ ଭର୍ତ୍ତା ବନେଇ ଦେଇଛି। ଦେଖନ୍ତୁ ପଖାଳ ଖାଇବା ଲାଗି ଆଳୁ, ବାଇଗଣ, ପୋଟଳ, ଭେଣ୍ଡି ଆଉ ବିଲାତି ସବୁ ଚକଡ଼ି ଦେଇଛୁ। ତ ସାଙ୍ଗେ ସାଙ୍ଗେ ଏବେ ଚକଡ଼ିକି ଆମେ ଖାଇବୁ ପଖାଳ। ପଖାଳ ସହିତ ଖାଇବା ପାଇଁ ମୁଁ ଏଠି କମଳା ଲେମ୍ବୁକୁ ନେଇ ଆସିକି ଚକଡ଼ି ଦେଇଛି। ପଖାଳ ତ ପୁରା ଜମିଗଲା ଆଜି, ପୋଡ଼ା ପୋଡ଼ିକି ତା ସହିତ ଲେମ୍ବୁର ଚକଟା, ତା ସହିତ ଶାଗ ଭଜା। ପଖାଳ ଖାଇସାରି ଟିକେ ରେଷ୍ଟ କରି ଏଲି ମୁଁ ଆଉ କିଛି ପିଲା ସବୁ ବାହାରିଗଲୁ ଟିକେ ଆମର ପଥର ଖଣି ଆଡ଼େ, ସେଠି ରିଲ୍ସ ଫିଲ୍ସ ଟିକେ ବନେଇଲୁ, ଫଟୋ ଫଟୋ ଟିକେ ଉଠେଇକି ଆସିଲୁ। ଜଙ୍ଗଲ ଜାଗାକୁ ଯଦି ଜଙ୍ଗଲ ନ ବୁଲିବ, ଏଇଟା ହେଉଛି ଆମର ମହିମା ଆଶ୍ରମ, ଆମେ ଏଠି ଆସିଥିଲୁ ରିଲ୍ସ ବନେଇବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। କେଉଁ ଭଳିଆ ପାହାଡ଼ ପର୍ବତକୁ ମୁଁ ଡେଇଁକି କହୁନୁ, ମୁଁ ଡେଇଁକି ଯାଇଥିଲି ଭଣ୍ଡା ତୋଳି। କାହିଁକି ରହତୁ କରନା, ତାର କଥାରେ ବୁଝିବେ ଖାଇବୁ ସାର ଡାକିଲେ। ପରେ ସନ୍ଧ୍ୟାବେଳକୁ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେ ତ ଟେଲରିଂ କରୁଛି, ସେଥିପାଇଁ ବ୍ଲାଉଜ କିଛି ବନେଇବାର ଥିଲା ତ ଦେବା ପାଇଁ ଯାଇଥିଲୁ। ମୁଁ ତାର ମାନ ରହୁଛ। ସେଠୁ କାମ ସାରିକି ଏବେ ଆମେ ଆସିକି ପହଞ୍ଚିଗଲୁ କେକି ବେକିରେ, ମୋମୋ ଖାଇବା ପାଇଁ ଆସିଥିଲୁ। ଏଠି ଆମେ ମୋମୋ, ପନିର ମୋମୋ ଆଣିଲୁ, ତାପରେ ପ୍ୟାଷ୍ଟ୍ରି ଟିକେ ଆଣିକି ଟେଷ୍ଟ କଲୁ।
आजर भिडी मुझे शेष करुच्ची भिडियो आपको भल लगी था लाइक करदे सेयार करदे और चैनल को सब्सक्राइब कर रोचे नमस्कार।